ପରୀକି ନ୍ୟାୟ ପ୍ରସଙ୍ଗକୁ ପୁରା ଏଡ଼େଇ ଦେଉଛନ୍ତି ଏବଂ କଂଗ୍ରେସ କନ୍ଦଳଟାକୁ ଆଗକୁ ଆଣୁଛନ୍ତି, ଯୋଉଟାକି ପରୀ ନ୍ୟାୟ ପାଇବାର ଗୋଟେ ଘୋର ବିଭ୍ରାଟ ଆପଣ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ପ୍ରସଙ୍ଗ ହେଉଛି ପରୀ କେମିତି ନ୍ୟାୟ ପାଇବ, ଆପଣ କଂଗ୍ରେସର କନ୍ଦଳଟାକୁ ଆଗକୁ ଆଣୁଛନ୍ତି। ମୁଁ ମୋ ମୁହଁରେ ଏପର୍ଯ୍ୟନ୍ତ କନ୍ଦଳ କଥା କହିନାହିଁ। ଯଦି ଆପଣ ଚାହିଁବେ ମୁଁ ଆପଣଙ୍କୁ ଶୁଣେଇ ଦେଇପାରିବି ଚେଲା କୁମାର ଆଜି କ'ଣ କହିଛନ୍ତି। ଚେଲା କୁମାର କହିଛନ୍ତି ଯେ କଂଗ୍ରେସରେ ବୁଝାମଣା ଅଭାବରୁ ମତଭେଦ ଥିଲା, ଏକଥା ମୁଁ କହୁନି ଆଜ୍ଞା। ମୋ କହିବା କଥା ପରିକି ନ୍ୟାୟ ଦବା ପାଇଁ ଆପଣ ଯେତିକି ପ୍ରଶ୍ନ କଂଗ୍ରେସକୁ ପଚାରୁଛନ୍ତି ସେତିକି ପ୍ରଶ୍ନ ଆପଣ ବିଜେପି କି ପଚାରୁନାହାନ୍ତି। ଯୋଉ ଜାତୀୟ ଶିଶୁ ଅଧିକାର ଯୋଉ ଅଭିଯୋଗ କଲେ ବୋଲି ଆପଣ ବର୍ତ୍ତମାନ କହୁଛନ୍ତି, ପରିକି ହତ୍ୟା ହବାର 6-5 ମାସ ପରେ ବିଜେପି ପାର୍ଟି ଯିଏ ଦିଲ୍ଲୀରେ ଶାସନ ଗାଦିରେ ବସିଛି ସେ କ'ଣ ପାଇଁକି ଶିଶୁ ଅଧିକାର କଲା? କାହିଁକି ସିଏ ଆମେ ଯେମିତି ଅକ୍ଟୋବର ମାସରୁ ଏସ୍ପି ଅଫିସ ଆଗରେ ଆଲୋଚନା କଲୁ, ଧର୍ମଘଟ କଲୁ, ଜିଲ୍ଲାପାଳ ଅଫିସ ଆଗରେ ଧର୍ମଘଟ କଲୁ, ବିଜେପି ପାର୍ଟି ବାଲା ଯିଏ ଦିଲ୍ଲୀରେ ଶାସନ ଗାଦିରେ ବସିଛନ୍ତି ସେମାନେ କ'ଣ ପାଇଁ ଜାତୀୟ ଶିଶୁ ଅଧିକାର ଆୟୋଗ ପାଖକୁ ଗଲେ ନାହିଁ? ଆପଣ ସେ ପ୍ରଶ୍ନ ବିଜେପି କି ପଚାରୁନାହାନ୍ତି? ଆପଣ କଂଗ୍ରେସ କଲ କଥା କହୁଛନ୍ତି।